ଡକ୍ଟର ମିହିର ପଟ୍ଟନାୟକଙ୍କ ଦୁଇଟି ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚିତ ଉତ୍ସବ ଅନୁଷ୍ଠିତ। ଆଜି ଡକ୍ଟର ମିହିର ପଟ୍ଟନାୟକଙ୍କ ଦୁଇ ଆଧ୍ୟାତ୍ମିକ ବିଚାର ଉପରେ ପର୍ଯ୍ୟବସିତ ପୁସ୍ତକ ସତ୍ୟାୟନ ଓ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ଉନ୍ମୋଚିତ ହୋଇଯାଇଛି। ଶ୍ରୀ ପ୍ରବୀର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର, ଅନ୍ୟତମ ଅତିଥି ଭାବରେ ପଣ୍ଡିତ କୃପାସିନ୍ଧୁ ମିଶ୍ର ଯୋଗଦେଇ ପୁସ୍ତକ ଦ୍ୱୟର ସମୀକ୍ଷା କରିଥିଲେ। ମୁଖ୍ୟ ବକ୍ତା ଭାବରେ ସ୍ତମ୍ଭକାର ଶ୍ରୀଯୁକ୍ତ ସରଳ ଦାସ ଯୋଗଦେଇ ପୁସ୍ତକ ଦୁଇଟିର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଏହି ପୁସ୍ତକ ଦୁଇଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଲୌକିକ ଲୀଳା ଓ ଆଧ୍ୟାତ୍ମିକ ବିଚାର ମଧ୍ୟରେ ଅନ୍ଧବିଶ୍ୱାସର ପ୍ରଭାବ ଉପରେ ଖୁବ୍ ସୁନ୍ଦର ଦୃଷ୍ଟାନ୍ତମୂଳକ ରଚନା କରାଯାଇଛି ବୋଲି ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ଦ୍ୱିତୀୟ ଅଧିବେଶନରେ କବି ଜୟକୃଷ୍ଣ ତ୍ରିପାଠୀଙ୍କ ସଭାପତିତ୍ୱରେ ଏକ ମନୋଜ୍ଞ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ଭାବେ କବି ଓ ବରିଷ୍ଠ ସାମ୍ବାଦିକ ଦୁର୍ଗାଚରଣ ଷଡ଼ଙ୍ଗୀ ଯୋଗଦେଇ କବିତା, ସାହିତ୍ୟ ଓ ପାଠକମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ମତ ରଖିଥିଲେ। ଏହି କବିତା ପାଠ ଉତ୍ସବକୁ ପ୍ରିୟରଞ୍ଜନ ସାହୁ ଓ ପ୍ରଜ୍ଞା ଦାସ ସଂଯୋଜନା କରିଥିଲେ। ଶାନ୍ତି ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ ସହିତ ମୁଁ ଶକ୍ତି ମହାପାତ୍ର, ଓଡ଼ିଶା ମିରର।